ଔପଦାର ସ୍ୱଚ୍ଛ ଭାରତ ଅଭିଯାନ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକରେ ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ ପୂର୍ବରୁ ଅକ୍ଟୋବର 1 ତାରିଖ ଦିନ ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ, ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଭିଷେକ ଦାସ, ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ବିଶିପ୍ସା ପାତ୍ର, 1 ଜୁନ୍ ଜିଲ୍ଲା ପରିଷଦ ସଭ୍ୟା ମୁନି ସିଂ, ଅତିରିକ୍ତ ଜୁନିୟର ଇଞ୍ଜିନିୟର ପପୁ ଭୂୟାଙ୍କ ସମେତ ବ୍ଲକ ଉପାଧ୍ୟକ୍ଷ ପ୍ରଭାକର ସାହୁ ଏବଂ କେତେ ଗୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତା ସଭ୍ୟମାନେ ଯୋଗ ଦେଇଥିଲେ। କେତେକ ସମାଜସେବୀ ମଧ୍ୟ ବ୍ଲକ କାର୍ଯ୍ୟାଳୟର ସମ୍ମୁଖରେ ଔପଦା ବଜାରକୁ ଝାଡ଼ୁ ଧରି ସଫା କରୁଥିବାର ଚିତ୍ର ପରିଲକ୍ଷିତ ହୋଇଥିଲା। ଏଭଳି ଉକ୍ତ କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ଉଚ୍ଚ ପ୍ରଶଂସା କରାଯାଇଛି। ଔପଦାରୁ ଶୁଭଶ୍ରୀ ମଲ୍ଲିକ ଓ ଆମ ସ୍ୱତନ୍ତ୍ର ପ୍ରତିନିଧି ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ। ରୂପାଥାଳିଆ ନ୍ୟୁଜ୍।